ଆଉ ସବୁ ରାସନ ଜିନିଷ ଟେନସନ ଖାଉଛ ପଇସା ବେଶୀ ନୁହଁ ପୁରା କମ ନାଇଁ କଣ ହେଲେ ରିଟର୍ନ ଫେରି ଦଉଛି ନା ନାଇଁ ଏ ଆଉ ଟିକେ ନହେଲେ ଗାଧେଇବା ଆଉ ଟିକେ ହେଲେ କଣ ସକାଳ ପିଠା କରିବ ଚିନୁ କହିଛି ଆଉ ଆକାଶରେ କିଏ ଆଇଲେନି ଜିତୁରେ କିଏ ଆସିଲେନି ହଉ ହଉ ଗୋଟେ କାମ କର ମାନି ଚାଲ ଖାଇକି ଗୋଟେ ଫଟୋ ଛାଡ଼ିଦେବା ହାତ ବଜାୟ କଣ ଏଇଟା ରୟାଲିଟି ମାନେ 6 ମାସ ଖାଇଲେ 7 ମାସ ବେଳକୁ ଦେବ ହାତ ବଜାୟ ମାସକୁ ହାତ ବଜାୟ ହେଲେ ଅଦା ଧୁଆ ହଉଛି ସବୁ ଆସିଲା ମଣିଷ ଗାଧୁଆ ନାଇଁ ସକାଳୁ ଉଠିକି ପଳେଇଛି ଆଉ ମନେ ମନେ ଭାବୁଥିଲି ଯିବି ଆସିବା କଥା ତୁ ସମସ୍ତେ ଆସିବା ଦରକାର ହଁ ହଁ ନହେଲେ ଜଣେ ଆସି ଜଣେ ଦେହ ଭଲ ନଥିଲା ନା ଜର ହେଇଥିଲା ଏଇ 4-5 ଦିନ ଯାଇକି 4 ଦିନ ଖଣ୍ଡ ଚାଲ ଘରକୁ ଚାଲ ଆସ ସବୁ ଲାଗିନ୍ତି କୋଟା କୋଟିରେ ମୋ ସହିତ ବସିକି ଏଠି ହିସାବ କରନ୍ତି ମସଲା ହିସାବ ଦଉନ୍ତି ଆଉ ନା ମାନି ଆଇଛି ବୋଉ ଆସିନାହାନ୍ତି ବୋଧେ କେଜାଣି ମୁଁ ଜାଣିନି ଆମେ ତ ବାବାର ମୋର ହେଇନାହିଁ ହଁ ହଁ ତାହେଲେ କୁଆଡ଼େ ଯାଇଥିଲ ମଉସା କୁଆଡ଼େ ଯାଇଥିଲ ଯାଇଛନ୍ତି ବଳକା ଟିକେ କେତେବେଳେ ଆଇଲୁ ସକାଳେ ଆଇଲୁ ପୁରୀ ଆଇଲୁ ଖାଇବାକୁ ପଳେଇ ଆଇଲୁ ଖାଇବାକୁ ହଁ ତୁ ଝିଅ ହେଇକି ପଳେଇଛୁ ମା ଯାଇକି ମାଇଁ ଗୋଟେଇକି ଆଣିଦେଲେ ହଁ